କିଛି ଟଙ୍କା ଧାର ଦେଇଥାଉ ଫୋନ୍ କିଣିବି ବୋଲି ବ୍ୟାଙ୍କରୁ ଲୋନ୍ ନେଇ EMIରେ ଫୋନ୍ କିଣିଲି। ଏବେ ବ୍ୟାଙ୍କ ବାଲା ଆଉ ଫୋନ୍ ଦୋକାନୀ ହୋଟେଲ ବାଲା ମୋତେ ଟଙ୍କା ପାଇଁ ଦିନ ରାତି ହଇରାଣ କରୁଛନ୍ତି। ମୁଁ କ'ଣ କରିବି? ଆଜିକାଲିକା ମଣିଷମାନେ ଏ ଦେଖେଇ ହେବା ନିଶାରେ କେତେବେଳେ ଯେ ନିଜକୁ ତଳେ ତଳେ କରିଦେଉଛନ୍ତି ସେମାନେ ବି ଜାଣିପାରୁନାହାନ୍ତି। ମୁଁ ବୁଝିଗଲି ଭାଇ, ଧନୀ ହେବା ଚକରରେ ମୁଁ ପୁରା ଗରିବ ହେଇଗଲି। ତୁ ଆଗ ଯାଇକି ସେ ଫୋନ୍ ବିକିକି ଯାହାର ଟଙ୍କା ସବୁ ଅଛି ସୁଝୁ, ନହେଲେ ପୁଣି ଆମଠୁ ନେବୁ ଆଉ ତାକୁ ପୁଣି ତତେ ସୁଝିବାକୁ 2 ବର୍ଷ ଲାଗିଯିବ। ଯା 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 ସୁଝ ତାକୁ ଯାଇକି। ହଁ ମୁଁ ସେଇଆ କରିବି। ହେଲେ ତୋ ମୁଣ୍ଡରେ ଇଏ ଆଇଫୋନ୍ କିଣିବା କଥା? ଆରେ ଭାଇ, ଆମ ଗାଡ଼ି ପମ୍ପଚର ହେଇଯାଇଛି। ଆମ ଲୋକମାନଙ୍କୁ ନବା ପାଇଁ ତମ ଗାଡ଼ିରେ ଜାଗା ଅଛି କି? ଆରେ ଜାଗା ଅଛି କ'ଣ ପଚାରୁଛ? ଭିତରେ ପରା ଫୁଟବଲ ଖେଳିବାକୁ ଜାଗା ଅଛି। ପଠା ପଠା କେତେ ପଠା। ଆରେ ଭାଇ ଚାଲ ପଛକୁ, ଚାଲ ପଛକୁ ପଛକୁ। ଭାଇ ଜାଗା ନେଇ କୁଆଡ଼େ ଚାଲୁଛୁ? ଭାଇଲା ଆଉ ଭିତରକୁ ଚାଲଲା, ୟାଲା ଜାଗା লাই। ଆରେ ଭାଇ ଚାଲ ପଛକୁ, ଚାଲ ପଛକୁ ପଛକୁ। ଭାଇ ଟିକେ ଦେଖିକି ଠିଆ ହୁଅ, ମୁଁ କଣ ଚାପିକି ଚଟଣି କରିଦେବ ନାଇଁ କଣ? ଏ ଭଗବାନ, ଆଜି କୋଉ ବେଳାରେ ବସରେ ଆସିବାକୁ ବାହାରିଲୁ, ଲାଗୁଛି ଘରେ ପହଞ୍ଚିଲା ବେଳକୁ କଦଳୀ ପତ୍ର ଭଳିଆ ଚିକଣ ହୋଇଯାଇଥିବୁ। କଣ କରିବୁ? ତୁ ଆଉ କେତେ କଲି ତା ସବୁ ହେଲା ତମ 2 ଜଣ ପାଇଁ ହେଲା। ଭାଇ ତୁ ସବୁବେଳେ ଆମ 2 ଭାଇକୁ କାହିଁ ଦୋଷ ଦଉଛୁ କହିଲୁ? ଚକା ପଳିଲା ରେ, ସବୁ ଲୋକ ତ ଖାଳିକି ହେଇଗଲା। ଆରେ ଆରେ ପଟକୁ ପଳେଇ ଆସୁ। ଆରେ ଚକାକୁ ଧର ରେ, ଧର ରେ। అలా ମୁଁ ଧାଲନ୍ତି ଆଲେ ଇଏ କଲେ ବୁଲନ୍ତି, ଆଲେ ହେ ଲక్కଲେ ମତ ଲక్కଲେ, ଆଲେ ମୁଁ ବି ତା ସାଙ୍ଗଲେ ବୁଲନ୍ତି। ଆଲେ ଆମ ମୁଣ୍ଡ କଲ ଦେଇଗଲା। ବୋଲା ଆଲା ତୁ ଶୁକଡ଼ ପାଖକୁ ଜାଣିଲୁ, ଇଂରେଜ କେତେ ନଦେଲେ ମଧୁସାରେ ମୋ ପିଠିରେ ଗାତ ଖୋଳିଦେବେ। ହଁ ଲାତିଆ, ମୋ ବେଲାଟା ଭଲ ଅଛି, ମୁଁ ଆଜି ନେଇ ଯାଇଥିଲି। ସାବି ଖୁଡିଙ୍କର ପୁରୁଣା ଅଭ୍ୟାସ ଗଲାନି ଆଉ। ତେ ଘରେ ସବୁବେଳେ କଣ ହଉଛି ଲୁଚି ଲୁଚି ଦେଖିବେ ଆଉ ସମସ୍ତଙ୍କ ଆଗରେ ଯାଇକି କହିବେ। ହଁ ବା, ମୋ ଆଗରେ କହିଲୁ, ହେଲେ ନେଉలకు କିଛି କହିବୁନି, ନହେଲେ ଥିଅ ଯାଇକି ଥାପି ଖୋଲିକି କହିଦବ। ମାଳତୀ ଭାଉଜ କଣ କରୁଛ ମା? ଆରେ ସାବି, ନା ମ ଏଇ ରୋଷେଇ ଚାଲିଛି ଆଉ। ଆଚ୍ଛା ଆଜି କଣ ତମର କାମ?